ସ୍ୱାଗତ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ସମ୍ବଳ ବିଷୟରେ ପଢ଼ିବା। ପ୍ରଥମେ ଜାଣିବା ସମ୍ବଳ କ'ଣ। ବିଭିନ୍ନ ଆବଶ୍ୟକତା ବା ପ୍ରୟୋଜନୀୟତା ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥ ଗୁଡ଼ିକୁ ସମ୍ବଳ କୁହାଯାଏ, ଯଥା ଲୁଗାପଟା, ବାସନକୁସନ, ଧାନ ଚାଉଳ, ଗାଡ଼ି, ସାଇକେଲ, ପୁସ୍ତକ, ବିଦ୍ୟୁତ ସରଞ୍ଜାମ, ଭୂମି, ରାସ୍ତାଘାଟ ଇତ୍ୟାଦି। ମନୁଷ୍ୟର ଜ୍ଞାନକୌଶଳ, ପରିକଳ୍ପନା, ଆବିଷ୍କାର ଓ ଉଦ୍ଭାବନ ହିଁ ନୂତନ ସମ୍ବଳ ସୃଷ୍ଟିର ସହାୟକ ହୋଇଥାଏ। ଲୋକମାନେ ନିଜେ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। କେତେକ ସମ୍ବଳର କିଛି ମୂଲ୍ୟ ରହିଛି ଏବଂ କେତେକ ପଦାର୍ଥର ଆର୍ଥିକ ମୂଲ୍ୟ ନଥାଏ। ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମି, ମାଆର ସ୍ନେହ, ରୋଗୀର ସେବା ଇତ୍ୟାଦି ମୂଲ୍ୟହୀନ ସମ୍ବଳ। ଉଭୟ ପ୍ରକାର ସମ୍ବଳର ଆବଶ୍ୟକତା ଓ ଗୁରୁତ୍ୱ ରହିଛି। ସମସ୍ତ ସମ୍ବଳକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଏକରେ ପ୍ରାକୃତିକ ସମ୍ବଳ, ଦୁଇରେ ମାନବକୃତ ସମ୍ବଳ, ତିନିରେ ମାନବ ଶ୍ରେଣୀଭୁକ୍ତ ସମ୍ବଳ। ଏବେ ଆସ ପ୍ରାକୃତିକ ସମ୍ବଳ ବିଷୟରେ ଜାଣିବା। ପ୍ରାକୃତିକ ସମ୍ବଳ କହିଲେ ଆମ ପ୍ରକୃତିର ପରିବେଶରୁ ମିଳୁଥିବା ତଥା ଆବଶ୍ୟକ ସ୍ଥଳେ ସାମାନ୍ୟ ପରିବର୍ତ୍ତନ ଦ୍ୱାରା ବ୍ୟବହାର ଉପଯୋଗୀ ପଦାର୍ଥ ବା ଉପାଦାନକୁ ପ୍ରାକୃତିକ ସମ୍ବଳ କୁହାଯାଏ, ଯଥା ବାୟୁ, ସୂର୍ଯ୍ୟକିରଣ, ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି। ଦୁଇରେ ହେଲା ଆମର ମାନବକୃତ ସମ୍ବଳ। ମନୁଷ୍ୟ ପ୍ରାକୃତିକ ସମ୍ବଳକୁ ବ୍ୟବହାର କରି ଯେଉଁ ସମ୍ବଳ ସୃଷ୍ଟି କରିଥାଏ, ତାହାକୁ ମାନବକୃତ ସମ୍ବଳ ବୋଲି କୁହାଯାଏ, ଯଥା ଅଟ୍ଟାଳିକା, ସେତୁ, ରାସ୍ତାଘାଟ, ଯନ୍ତ୍ରପାତି, ଯାନବାହନ, କଳକାରଖାନା ଇତ୍ୟାଦି ମନୁଷ୍ୟକୃତ ସମ୍ବଳ। ତିନିରେ ହେଲା ମାନବ ସମ୍ବଳ। ମାନବ ସମ୍ବଳ କହିଲେ ଜନସଂଖ୍ୟା ତଥା ଲୋକମାନଙ୍କର ଶାରୀରିକ ଓ ମାନସିକ ଦକ୍ଷତାକୁ ବୁଝାଏ। ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନ କୌଶଳ ମାଧ୍ୟମରେ ଉଭୟ ପ୍ରାକୃତିକ ଓ ମାନବକୃତ ସମ୍ବଳକୁ ବିଭିନ୍ନ ଉପାୟରେ ଉପଯୋଗୀ କରିପାରୁଛି, ଯଥା ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ ଓ କୁଶଳୀ କାରିଗର ଇତ୍ୟାଦି ହୋଇ ଦେଶ ଓ ଆମ ପୃଥିବୀର ଉନ୍ନତି କରୁଛି। ମାନବ ସମ୍ବଳ ପ୍ରଗତିରେ ଦେଶର ଅର୍ଥନୈତିକ ଉନ୍ନତି ସମ୍ଭବପର ହୋଇଥାଏ। ଯେଉଁ ଦେଶର ମାନବ ସମ୍ବଳ ଯେତେ ଉନ୍ନତ, ସେ ଦେଶ ସେତେ ସମୃଦ୍ଧଶାଳୀ ହୋଇଥାଏ। ପିଲାମାନେ, ଆଜି ଆମେ ସମ୍ବଳ ବିଷୟରେ ଏତିକି ଜାଣିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଧନ୍ୟବାଦ।